ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ବାପା ମା ଭାଇ ଭଉଣୀ ଆମର ପରିବାର ବର୍ଗ ଏବଂ ଅନ୍ୟାନ୍ୟ ସମ୍ପର୍କୀୟମାନଙ୍କୁ ଇଂଲିଶରେ କ'ଣ କୁହାଯାଏ ସେଇଟା ଜାଣିବା। ତେବେ ଫାଷ୍ଟ ଚାଲନ୍ତୁ ଦେଖିବା ବାପା। ବାପାଙ୍କୁ ଇଂଲିଶରେ କୁହାଯାଏ ଫାଦର, ମାଙ୍କୁ କୁହାଯାଏ ମଦର, ଭାଇଙ୍କୁ ବ୍ରଦର, ଭଉଣୀ ସିଷ୍ଟର, ଜେଜେ ବାପାଙ୍କୁ କୁହାଯାଏ ଗ୍ରାଣ୍ଡ ଫାଦର, ଜେଜେ ମାଙ୍କୁ କୁହାଯାଏ ଗ୍ରାଣ୍ଡ ମଦର, ଦାଦା ବା ମଉସା କ'ଣ କୁହାଯାଏ ନା ଦାଦାଙ୍କୁ କୁହାଯାଏ ଅଙ୍କଲ, ମଉସାଙ୍କୁ ବି ଅଙ୍କଲ କୁହାଯାଏ। ଖୁଡ଼ି ଏବଂ ମାଉସୀ, ଖୁଡ଼ିଙ୍କୁ ବି ଆଣ୍ଟି କୁହାଯାଏ, ମାଉସୀଙ୍କୁ ବି ଆଣ୍ଟି କୁହାଯାଏ। ଝିଅ, ଝିଅ ହେଲା ଡଟର। ଯେତେବେଳେ ନିଜର ପୁଅ ଝିଅଙ୍କୁ କୁହାଯାଏ ସେତେବେଳେ ଝିଅକୁ ଡଟର କୁହାଯାଏ, ପୁଅକୁ ସନ୍ କୁହାଯାଏ। ତ ପରିବାର, ପରିବାର ଇଂଲିଶ ହେଉଛି ଫ୍ୟାମିଲି। ବଡ଼ ଭାଇ ହେଲେ ଏଲ୍ଡର ବ୍ରଦର, ବଡ଼ ଭଉଣୀ ଏଲ୍ଡର ସିଷ୍ଟର, ବଡ଼ ବାପା ଏଲ୍ଡର ଫାଦର, ବଡ଼ ମା ଏଲ୍ଡର ମଦର ବା ବଡ଼ ମା ବା ବଡ଼ ବୋଉ, ବଡ଼ ବୋଉଙ୍କୁ କୁହାଯାଏ ଏଲ୍ଡର ମଦର। ଭାଉଜ ବା ଶାଳୀ, ଭାଉଜ ବା ଶାଳୀଙ୍କୁ କୁହାଯାଏ ସିଷ୍ଟର ଇନ୍ ଲ। ଶଳା ବା ଭିଣୋଇ କ'ଣ କୁହାଯାଏ ନା ବ୍ରଦର ଇନ୍ ଲ। ସ୍ୱାମୀଙ୍କୁ କୁହାଯାଏ ହଜବାଣ୍ଡ, ସ୍ତ୍ରୀକୁ କୁହାଯାଏ ୱାଇଫ୍, ଶାଶୁକୁ ମଦର ଇନ୍ ଲ, ଶ୍ୱଶୁରଙ୍କୁ ଫାଦର ଇନ୍ ଲ, ବୋହୂକୁ ଡଟର ଇନ୍ ଲ, ସାଙ୍ଗକୁ କୁହାଯାଏ ଫ୍ରେଣ୍ଡ, ସହପାଠୀକୁ କ୍ଲାସମେଟ୍, ସହବାସୀ ବା ଯେଉଁଠି ଆମେ ଧର ଗୋଟେ ରୁମ୍ରେ ରହିଲେ ଆମ ସହିତ ଯିଏ ରହିଥାନ୍ତି ତାଙ୍କୁ କୁହାଯାଏ ରୁମ୍ମେଟ୍ ବା ସହବାସୀ, ମାନେ ଏକାଠି ଯେତେବେଳେ ଆମେ ରହିଥାଉ ଗୋଟେ ରୁମ୍ରେ। ପୁରୁଷକୁ ମେଲ୍, ମହିଳାକୁ ଫିମେଲ୍। ଭଣଜା ବା ପୁତୁରାଙ୍କୁ କୁହାଯାଏ ନେଫ୍ୟୁ, ଭାଣିଜୀ ବା ଝିଆରୀଙ୍କୁ କୁହାଯାଏ ନିସ୍, ଭଦ୍ରଲୋକକୁ କୁହାଯାଏ ଜେଣ୍ଟଲମ୍ୟାନ୍, ବରକୁ କୁହାଯାଏ ବ୍ରାଇଡଗ୍ରୁମ୍, କନ୍ୟାକୁ ବ୍ରାଇଡ୍ କୁହାଯାଏ। ସେବାକାରିଣୀକୁ ବା ଯିଏ ଡାକ୍ତରଖାନାରେ ସେବା କରିଥାନ୍ତି ତାଙ୍କୁ ଆମେ ନର୍ସ ବୋଲି କହିଥାଉ ବା ସମସ୍ତେ ନର୍ସ ବୋଲି ଜାଣିଛନ୍ତି କିନ୍ତୁ ନର୍ସଙ୍କର ଓଡ଼ିଆ ହେଉଛି ସେବାକାରିଣୀ। ଯାଆଁଳା ଭାଇ, ଯାଆଁଳା ଭାଇଙ୍କୁ କୁହାଯାଏ ଟୁଇନ୍ ବ୍ରଦର, ନାତିକୁ କୁହାଯାଏ ଗ୍ରାଣ୍ଡସନ୍, ନାତୁଣୀକୁ କୁହାଯାଏ ଗ୍ରାଣ୍ଡ ଡଟର, ଜ୍ୱାଇଁକି କୁହାଯାଏ ସନ୍ ଇନ୍ ଲ, ଅତିଥିଙ୍କୁ ଗେଷ୍ଟ କୁହାଯାଏ, ଆତ୍ମୀୟ ସ୍ୱଜନଙ୍କୁ ରିଲେଟିଭ୍ସ କୁହାଯାଏ, ଅଣନାତିକୁ କ'ଣ କୁହାଯାଏ ନା ଗ୍ରେଟ୍ ଗ୍ରାଣ୍ଡସନ୍, ଅଣନାତୁଣୀକୁ ଗ୍ରେଟ୍ ଗ୍ରାଣ୍ଡ ଡଟର, ଅଜାଙ୍କୁ କୁହାଯାଏ ଗ୍ରାଣ୍ଡ ଫାଦର, ଆଈଙ୍କୁ କୁହାଯାଏ ଗ୍ରାଣ୍ଡ। ଆଜିର ଭିଡ଼ିଓ ଏଇଠି ସମାପ୍ତ ହେଉଛି। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ବା ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି ତ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ।